ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅମରେନ୍ଦ୍ର ସାହୁ। ଆମର ଏହି ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ଆଇସିଡିଏସ୍ ତରଫରୁ ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା ଯେଉଁ ବାହାରିଛି, କିଶୋର ବାଳିକା ବାଳକମାନଙ୍କ ପାଇଁ ବାହାରିଛି 10 ବର୍ଷରୁ 19 ବର୍ଷ, ଏଥିରେ ସମସ୍ତେ ପ୍ରତିଯୋଗିତା କରନ୍ତୁ। ପିଲାର ଉଚ୍ଚ ମାନର ଶିକ୍ଷା, ସ୍ୱାସ୍ଥ୍ୟ ସବୁ କ୍ଷେତ୍ରରେ ଅଗ୍ରଗତି କରିବା ପାଇଁ 2023 ମସିହାରେ ଏ ପ୍ରୋଜେକ୍ଟଟି ଆରମ୍ଭ କରିଥିଲେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ଏହା ଆରମ୍ଭ ହୋଇଯାଇଛି। ଏଠି ଆପଣ ଅଧିକା ଯେଉଁ ଗୋଟେ କାର୍ଯ୍ୟକ୍ରମ ଅଛି, ଏଠି ମଧ୍ୟ ବହୁତ ପିଲା ଏଠାରେ ପଞ୍ଚାୟତ ସ୍ତରୀୟ, ବ୍ଲକ ସ୍ତରୀୟ, ଆପଣଙ୍କର ପ୍ରତି ଶନିବାର ମଧ୍ୟ ଅଙ୍ଗନବାଡ଼ି ତରଫରୁ ମଧ୍ୟ ବି ଟ୍ରେନିଂ ଦିଆଯାଏ। ଏଥିରେ ଆପଣ କାହିଁକି ଆପଣ ପିଲାଙ୍କୁ ଅନ୍ତର୍ଭୁକ୍ତ କରିବେ, ଆଜିର ଫାଇଦା କ'ଣ, ଆଜିର ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ଦେଖିଲେ ବୁଝିପାରିବେ। ଏବଂ ରିସେଣ୍ଟ ହେବାକୁ ଯାଉଥିବା ଦଶରଥପୁର ବ୍ଲକରେ ମଧ୍ୟ ବି ଏ ଦିନ 2 ଦିନ ଭିତରେ ପ୍ଲସ୍ ଯେଉଁଠି ଯେଉଁଠି ହେଉଛି, ଯେଉଁ ବ୍ଲକରେ ହେଉଛି, ସମସ୍ତେ ମଧ୍ୟ ଯୋଗଦାନ କରିବାକୁ ମୁଁ ଏ ଭିଡ଼ିଓ ମାଧ୍ୟମରେ ଅନୁରୋଧ କରୁଛି। ଆ ଦ୍ୱାରା ହେବ କ'ଣ ନା, ଆପଣ ଶେଷ ପର୍ଯ୍ୟନ୍ତ ଦେଖିଲେ ଆରାମସେ ଜାଣିପାରିବେ। ଯଦି ଚ୍ୟାନେଲକୁ ନୂଆ ଆସିଥାନ୍ତି, ପ୍ରଥମ କରି ଦେଖୁଥାନ୍ତି, ଚ୍ୟାନେଲ ସବସ୍କ୍ରାଇବ୍ ରଖିଥାନ୍ତୁ, ଫେସବୁକ୍ ଫଲୋ ରଖିଥାନ୍ତୁ। ନିହାତି କମେଣ୍ଟ କରିବି ଆପଣଙ୍କ ଏ ଭିଡ଼ିଓଟି କିପରି ଲାଗିଲା। ଦେଖନ୍ତୁ, ଆଉ ଅଙ୍ଗନବାଡ଼ି ଦିଦିମାନଙ୍କ ପାଖରେ ଏଇ ଯେଉଁ ପ୍ରତିଯୋଗିତା ସବୁ ହୁଏ, ଏଥିରେ ସବୁ କ'ଣ କ'ଣ ସବୁ ସାମିଲ ହୁଏ, ଆଜିର ଆମର ତାର ଉପରେ ଟପିକଟି। ଦେଖନ୍ତୁ, ବହୁତ ଦିନ ତ ଅଛି ଯେ ଗାର୍ଡ଼ିଆନ ମାନେ ଜାଣିନାହାନ୍ତି, ତାଙ୍କ କିଶୋରୀ ବାଳିକା ମାନେ ଜାଣିନାହାନ୍ତି, କିଶୋର ବାଳକ ମାନେ ଜାଣିନାହାନ୍ତି, ଯାହାଫଳରେ ମଧ୍ୟ ସେମାନେ ଏ ପ୍ରତିଯୋଗିତାରେ ମଧ୍ୟ ସାମିଲ ହେଇପାରୁନାହାନ୍ତି। ଦେଖନ୍ତୁ, ପ୍ରଥମ ହେଲା ଏଥିରେ କେଉଁମାନେ ସାମିଲ ହେଇପାରିବେ। 10ରୁ 19 ବର୍ଷ ଝିଅଙ୍କୁ କିଶୋରୀ ବାଳିକା ବା ପ୍ରତ୍ୟେକ ଶନିବାର ଦିନ କିଶୋରୀ ସଭା ମଧ୍ୟ ଅଙ୍ଗନବାଡ଼ିରେ ମଧ୍ୟ ଗଠନ କରାଯାଏ। ବହୁତ ଲୋକ ଜାଣିନାହାନ୍ତି ଏସବୁ ଆଜ୍ଞା। ପ୍ରତ୍ୟେକ ଶନିବାର ଦିନ ଆଇରନ୍ ବଟିକା ମଧ୍ୟ ଦିଆଯାଏ। 6 ମାସ ଥରେ କୃମିନାଶକ ବଟିକା ମଧ୍ୟ ଦିଆଯାଏ। ତାପରେ କିଶୋରମାନଙ୍କର ଉଚ୍ଚତା ଓ ଓଜନ ମଧ୍ୟ ସେଠି ମପାଯାଏ। ଆହୁରି ବହୁତ ଜିନିଷ ଅଛି ଯାହା ଆମେ ବର୍ତ୍ତମାନ ପରବର୍ତ୍ତୀ ସମୟ କହି ରଖୁ। ଦେଖନ୍ତୁ, ଏଏନ୍ଏମ୍ ଦିଦିମାନେ ହିମୋଗ୍ଲୋବିନ୍ ମଧ୍ୟ ଟେଷ୍ଟ ମଧ୍ୟ କରନ୍ତି। ପ୍ରତ୍ୟେକ ଶନିବାର ଦିନ 12 ମାସରେ 12ଟି ଥିମ୍ ବିଷୟ ଉପରେ ବୁଝାଯାଏ, ଯାହା ବାଲ୍ୟ ବିବାହ କିପରି ରୋକାଯାଇପାରିବ, ଭ୍ରୂଣ ହତ୍ୟା ଉପରେ ବେଶୀ କରି ବୁଝାଯାଏ। ତା ସହିତ ଅଧାରୁ ଯେଉଁ ପାଠ ଛାଡ଼ୁଛନ୍ତି, ଡ୍ରପ୍ ଆଉଟ୍ ହେଉଛନ୍ତି, ପିଲା ପାଠ ପଢ଼ୁନାହାନ୍ତି, ଶିକ୍ଷାଗତ ଯୋଗ୍ୟତା ତାଙ୍କର ମଧ୍ୟ କମିଯାଉଛି, ଯାହାଫଳରେ ବର୍ତ୍ତମାନ ଆଜିକା ସମୟରେ ସ୍ତ୍ରୀ ଲୋକମାନେ, ଝିଅମାନେ କୁଆଡ଼େ କୁଆଡ଼େ ଯାଇକି ପହଞ୍ଚିଲେଣି, ଯାହାକି ଆପଣ ଯଦି ଜ୍ୱଳନ୍ତ ଉଦାହରଣ ଦେଖିବା, ବହୁତ ଉଦାହରଣ ଆପଣ ଆଖପାଖରେ ପାଇଯିବେ। ତ ଆପଣଙ୍କର ଅଙ୍ଗନବାଡ଼ିରେ କିଶୋର କିଶୋରୀ କ୍ଲବ ମଧ୍ୟ ଗଠନ କରାଯାଏ। ଏଇ 10 ବର୍ଷରୁ 19 ବର୍ଷ କିଶୋର ମଧ୍ୟରୁ 2 ଜଣ ଲେଖା ମଧ୍ୟ ବଛାଯାଏ, ଯାହା 10ରୁ 14 ବର୍ଷ କିଶୋର ବାଳକଙ୍କୁ ସଖା କୁହାଯାଏ, 15ରୁ 19 ବର୍ଷ କିଶୋରଙ୍କୁ ମଧ୍ୟ ବନ୍ଧୁ ମଧ୍ୟ କୁହାଯାଏ। ତା ସହିତ କାରଣ ଏସବୁ ଜିନିଷ ଆଗରୁ କ'ଣ ନା କେବଳ ଝିଅଙ୍କ ପାଖରେ ସୀମିତ ଥିଲା, କିଶୋରୀମାନଙ୍କ ପାଖରେ ସୀମିତ ଥିଲା, ଏବେ ଏଇଟା କିଶୋରମାନଙ୍କ ମଧ୍ୟ ଅଗ୍ରଗତି ସରକାର ନେଲେଣି। ତା ସହିତ 10ରୁ 19 ବର୍ଷ କିଶୋରୀ ମଧ୍ୟରୁ 2 ଜଣଙ୍କୁ ମଧ୍ୟ ବଛା ଯାଇଥାଏ। 10ରୁ 14 ବର୍ଷ କିଶୋରୀଙ୍କୁ ମଧ୍ୟ ସଖୀ କୁହାଯାଏ। 15ରୁ 19 ବର୍ଷ କିଶୋରୀ ମଧ୍ୟ ସହେଲି ମଧ୍ୟ କୁହାଯାଏ। ତା ସହିତ ଆହୁରି ଅନ୍ୟାନ୍ୟ ବହୁତ ସୁବିଧା ମଧ୍ୟ ଅଛି। ଆପଣ ଟିକେ ଥରେ ଧୈର୍ଯ୍ୟ ସହିତ ଶୁଣନ୍ତୁ, ଜାଣିପାରିବେ। ମାସରେ ଥରେ କିଶୋରୀ ବାଳିକାଙ୍କୁ ମୁଖ୍ୟମନ୍ତ୍ରୀ ପୁଷ୍ଟି ଯୋଜନା ଦ୍ୱାରା ଖାଦ୍ୟ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା ଯେଉଁ ତାଙ୍କୁ ଅନ୍ତର୍ଭୁକ୍ତ କରାଯାଏ, ଯାହାଫଳରେ ତାଙ୍କର ଯେଉଁ ଖାଦ୍ୟ ତାଙ୍କୁ ଦିଆଯାଏ, ପ୍ରତ୍ୟେକ ଶନିବାର ଦିନ ଅଣ୍ଡା ମଧ୍ୟ ତାଙ୍କୁ ଦିଆଯାଏ। ତା ସହିତ ଅଣ୍ଡା ସହିତ ତାଙ୍କର ପ୍ରତ୍ୟେକ ମାସରେ ତାଙ୍କର ସୋଲା ହେଲା, ଆପଣଙ୍କର ମୁଢ଼ି ହେଲା, ଏଭଳି ବହୁତ ଜିନିଷ ଦିଆଯାଏ, ଯାହା ଆପଣ ତାଙ୍କର ପୁଷ୍ଟିକର ଖାଦ୍ୟ ଖାଇବା ଦ୍ୱାରା ତାଙ୍କର ପିରିୟଡ଼୍ସ କଥା ହେଲା, ତାଙ୍କର ସାନିଟାଇଜ୍ କଥା ହେଲା, ତାଙ୍କର ହିମୋଗ୍ଲୋବିନ୍ କଥା ହେଲା କି ତାଙ୍କର ଯେତିକି ଯାହା ତାଙ୍କର ଶାରୀରିକ ଉପରେ ଯାହା ଦରକାର, ଖାସ କରି ବାଲ୍ୟ ବିବାହ ଆରମ୍ଭ କରିକି ଏ କଥା ଯେଉଁ ପଡ଼ିଛି, ଯେତେବେଳେ ମା ହେଇକି ଯିବେ, ସୁସ୍ଥ ସମାଜରେ କିପରି ସେମାନେ ଯୌନ ନିର୍ଯାତନା କଥା ହଉ କି ତାଙ୍କର ପିଲା ଜନ୍ମ ହେଲା ପରେ ଯେତେ କିଛି କିଛି ଅସୁବିଧା ନ ହେବ, ତାଙ୍କର ଗଠନ ଠିକ୍ ହେବା ଦରକାର ପିଲାର ପ୍ଲସ୍ ମାଆର, ଏସବୁ ସରକାର ଆଖି ଆଗରେ ରଖି ଏସବୁ ପ୍ଲାନ୍ ମଧ୍ୟ ଯୋଜନା ମଧ୍ୟ ସବୁ ଏ ଅଙ୍ଗନବାଡ଼ି ତରଫରେ ଏସବୁ ଜିନିଷ କରାଉଛନ୍ତି। ତା ସହିତ ପଞ୍ଚାୟତରେ ପ୍ରତିବର୍ଷ କିଶୋରୀ ମେଳା ମଧ୍ୟ ହୁଏ। ସେଥିରେ ସରପଞ୍ଚ, C D P O madam, supervisor, N M ଦିଦି, ଅଙ୍ଗନବାଡ଼ି ଦିଦିମାନେ କିଶୋରୀ ବାଳିକା ବାଳକମାନଙ୍କୁ ନେଇକି ମଧ୍ୟ ସେଠି ପ୍ରତିଯୋଗିତା ମଧ୍ୟ ଆୟୋଜନ କରନ୍ତି। ତା ସହିତ ମୁଖ୍ୟ ସରପଞ୍ଚ ହେଲା, ଆପଣଙ୍କ ବୁଦ୍ଧିଜୀବୀ ଲୋକମାନେ ସେଠି ମଧ୍ୟ ପ୍ରତିଯୋଗିତା ସାମିଲ ହୁଅନ୍ତି। ଯାହା ସହିତ ବାଳିକାମାନେ ସୁନ୍ଦର ଗୀତ, ନାଚ, ରଙ୍ଗୋଲି, ଡ୍ରଇଂ କରି ମଧ୍ୟ ପୁରସ୍କାର ମଧ୍ୟ ଗ୍ରହଣ କରନ୍ତି। ଏବଂ ଏଇଟାକୁ ମଧ୍ୟ କରିବା ଦରକାର ଆପଣ ଗାର୍ଡ଼ିଆନ ମାନେ, କାରଣ ଯେତେବେଳେ ଗୋଟେ ଛୁଆର ଷ୍ଟାର୍ଟିଂ ହେଉଛି ଅଙ୍ଗନବାଡ଼ି ତରଫରୁ, ତେଣୁ ଯେତେ ବଢ଼ି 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 ଯାଉଛନ୍ତି, ତାଙ୍କ ସହିତ ବାଳିକା ଉଚ୍ଚ ଯେଉଁ ଆମର ରହିଲେ, କିଶୋରୀମାନେ ରହିଲେ, କିଶୋରମାନେ ରହିଲେ, ସେମାନଙ୍କୁ ଏଇସବୁ କମ୍ପିଟିସନ୍ କରିବା ଦ୍ୱାରା ତାଙ୍କର କେଉଁଠି ନା କେଉଁଠି ତାଙ୍କର ବହୁତ ପ୍ରଭାବ ପକାଇବ ତାଙ୍କର ମେଣ୍ଟାଲି ଉପରେ, ଫିଜିକାଲି ଉପରେ, ଆଉ ଯାହାଫଳରେ ସେ ଗୋଟେ ଆଗାମୀ ଦିନରେ ସେ ଆଜିର ଯେଉଁ ସୁସ୍ଥ ସମାଜ କିପରି ଗଠନ କରାଇବା, ସରକାର ବହୁତ ଆଗକୁ ପଦକ୍ଷେପ ମଧ୍ୟ ନେଉଛନ୍ତି। ତା ସହିତ ଆଗକୁ ପୁଅମାନଙ୍କୁ ମଧ୍ୟ ବହୁତ କିଛି ସୁବିଧା ମଧ୍ୟ ଏଥିରେ ମଧ୍ୟ ବ୍ୟବସ୍ଥା କରାଯିବ। ଏସବୁ ସରକାରଙ୍କ କହିବାର କାରଣ ଆଜିର କିଶୋରୀ କାଲିର ମା। କିଶୋରୀ ଅବସ୍ଥାରୁ ସଠିକ୍ ପୋଷଣ ଖାଦ୍ୟ ଦାୟିତ୍ୱ ନେଲେ କାଲି ସୁସ୍ଥ ମା ହୋଇ ସୁସ୍ଥ ଶିଶୁ ଜନ୍ମ କରିପାରିବ। ଏଇ ମନୋରଞ୍ଜନ ଦ୍ୱାରା ସରକାର ସବୁଆଡ଼କୁ ବାର୍ତ୍ତା ପହଞ୍ଚାଉଛନ୍ତି ଯେ ବାଲ୍ୟ ବିବାହ, ଭ୍ରୂଣ ହତ୍ୟା, ନାରୀ ନିର୍ଯାତନା, ଦୁଷ୍କର୍ମ, ଅତ୍ୟାଚାର ରୋକିବା ପାଇଁ ଏସବୁ ନିଶ୍ଚିତ କେଉଁଠି ନା କେଉଁଠି ସହାୟକ ହେବ। ଏବଂ ଆମେ ଯଦି ଦେଖିବା, ବହୁତ ଉଦାହରଣ ଏଭଳି ଅଛି, ଆପଣ ଯଦି ପାଇଯିବେ, ଯେଉଁମାନେ ମାନେ ପୁଅ ପିଲାମାନେ ଯେଉଁ କାମ ବି କରୁନାହାନ୍ତି, ଝିଅ ପିଲାମାନେ ତାଠୁ ମଧ୍ୟ ଆହୁରି ପାଇଲଟ୍ ହେଉଛନ୍ତି କି ମଦର ଟେରିସା ଭଳିଆ ବହୁତ ଭାବନ୍ତି। ଆମେ ଦେଖିବା, ବହୁତ ମଧ୍ୟ ଆପଣଙ୍କ ଉଦାହରଣ ସୃଷ୍ଟି କରୁଛି। ଖୁସି ଲାଗେ ଯେତେବେଳେ ସରକାରଙ୍କ ଏଭଳି ବହୁତ ଯୋଜନା ଅଛି ଯିଏକି ଆମେ ଯଦି ସୁଚାରୁ ରୂପେ ପାଳନ କରିବା ବା କରିବାକୁ ଦେବା, ଲୋକଙ୍କ ପାଖରେ ପହଞ୍ଚେଇବା ନା, ବହୁତ ଲୋକ ଆଦ ଉପକୃତ ହେବେ। ଯାହାଫଳରେ ଏଇ ଯେଉଁ ଆଜିର ଶିଶୁ କାଲିର ଦେଶର ନାଗରିକ। ମୁଁ ଆଶା କରୁଛି, ଗୋଟେ ୟୁଟ୍ୟୁବର ହିସାବରୁ ସରକାରଙ୍କର ଆମର ଅନୁରୋଧ ରହିଲା, ଏଇ କାର୍ଯ୍ୟକ୍ରମ ଯେପରି ଗୋଟେ ନୂଆ ନୂଆ କିଛି ରୂପାନ୍ତରିତ କରାଯାଉ, ନୂଆ ନୂଆ ଜିନିଷ ଆଡ଼୍ କରାଯାଉ, ଯାହାଫଳରେ ଏଇ ଯେଉଁ ସୁସ୍ଥ ସମାଜ କରିବା ପାଇଁ ଯେଉଁ ସରକାର ଯେଉଁ ଗଠନ କରିଛନ୍ତି ଏଇ ଯୋଜନାଟି କିପରି ସୁଫଳ ହେଉ। ଯାହା ହଉ, ମୁଁ ଆଶା କରେ ଆମର ଏଇ ଛୋଟିଆ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ, ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆଶା କରି ବେଲ୍ ଆଇକନ୍ ଦବାଇଥିବେ। ଅନ୍ୟାନ୍ୟ ବହୁତ ଭିଡ଼ିଓ ଆମର ଅଛି, ଦେଖିପାରିବେ। ଆମ ଉଦ୍ଦେଶ୍ୟ ଯେ କ'ଣ, ସରକାରଙ୍କର ପ୍ରତ୍ୟେକଟି ଜିନିଷ ଚ୍ୟାନେଲ ମାଧ୍ୟମରେ ଅଡ଼ିଏନ୍ସମାନଙ୍କ ପାଖରେ ପହଞ୍ଚୁ, ଯାହାଦ୍ୱାରା ମାନେ ସବୁ ଲୋକ ଜାଣିପାରନ୍ତି ଯେ ପ୍ରକୃତରେ ଅଙ୍ଗନବାଡ଼ି ସେଣ୍ଟରରୁ ଗୋଟେ ଛୁଆଟି ଯେତେବେଳେ ଯାଉଛି ତ ଷ୍ଟାର୍ଟିଂ ହେଉଛି ସେଇ ଜାଗାରୁ ଛୁଆଟିର ଜୀବନ। ସେ ଆପଣମାନେ ସହଯୋଗରେ ଏସବୁ ଜିନିଷକୁ ଆଗକୁ ନେଇପାରିବେ ଏବଂ ଆପଣଙ୍କର ସହଯୋଗରେ ହିଁ ଏସବୁ ଜିନିଷ ସମ୍ଭବ। କେବେ ସରକାରଙ୍କ ଯେତେ ଯୋଜନା ହେଉ, ଯଦି ଅଙ୍ଗନବାଡ଼ି ଦିଦି ହେଲା, ଆଶା କର୍ମୀ ହେଲା କି ଆପଣଙ୍କର ସୁପରଭାଇଜର ହେଲା, ସିଡିପିଓ ହେଲା, ଯଦି ସୁଚାରୁ ରୂପେ ସେ କାର୍ଯ୍ୟକୁ ଠିକ୍ ଭାବେ ସୁଚାରୁ ରୂପେ ନ ପାଳନ କରିପାରିବେ, ତାର ନା କେଉଁଠି ନା କେଉଁଠି ସରକାରଙ୍କର ମଧ୍ୟ କାମ ମଧ୍ୟ ବିଫଳ ହେବ। ତ ଆମେ ଆଶା କରୁଛୁ ଆପଣମାନେ ସହଯୋଗ ହାତ ବଢ଼ାଇ ସବୁ କାମକୁ ସମ୍ପୂର୍ଣ୍ଣ ରୂପେ ଆଗକୁ ନିଅନ୍ତୁ। ଗୋଟେ ସୁସ୍ଥ ସମାଜ ଗୋଟେ ଗଢ଼ିବା, ଓଡ଼ିଶାକୁ ଗୋଟେ ଟପ୍ ଲେବୁଲକୁ ନେବା, ଏଇଟା ସରକାରଙ୍କ ସ୍ୱପ୍ନ। ଯେଉଁଠି ଯେଉଁଠି ପ୍ରତିଯୋଗିତା ହେଉଛି, ସେ ଆପଣଙ୍କ ପଞ୍ଚାୟତରେ ହେଉ, ବ୍ଲକରେ ହେଉ କିମ୍ବା ଏବଂ ରିସେଣ୍ଟ ବି ଦଶରଥପୁରରେ ମଧ୍ୟ ଏ କାଲି ପରଦିନ ମଧ୍ୟ 2 ଦିନ ଭିତରେ ହେବାର ମଧ୍ୟ ପ୍ରୋଗ୍ରାମ ଅଛି। ଆପଣ ତୁରନ୍ତ ସେ ଜାଗାରେ ଯାଇକି ଆପଣଙ୍କର ପିଲାଙ୍କୁ, କିଶୋରୀ ବାଳିକା ବାଳକମାନଙ୍କୁ ଯାହା ଯାହା ପ୍ରୋଗ୍ରାମ ଥିବ ସେ ନେଇ ପହଞ୍ଚାନ୍ତୁ ଏବଂ ଏଥିରେ ମଧ୍ୟ ସାମିଲ ମଧ୍ୟ କରାନ୍ତୁ। ଏ ଥିଲା ସମ୍ପୂର୍ଣ୍ଣ ପ୍ରକାର ଭିଡ଼ିଓ। ନମସ୍କାର।